আজি ঝড়া লাগছে এলে মারিকে নাকটা ফটাই দেবি যাহাকে দেখা যায়। ଶୁଣ ଇଏ ଯଦି ମତେ ବାହା ନାହିଁ ତ କି କରିଦେଇଥବ କାହାକୁ ବାହି ଦେଇଥ इस सज्जन को क्या तकलीफ है भाई? तुमको ना भाई तो काकी बात ହଁ मुझ तो कहने खुजती जहाँ मागे खुजती तो गया तापर तुम तो कहने बात ସତ ନୁହେଁ କି? हाँ ଆରେ ତୁମର ଘର ଲୋକ ଯଦି ମତେ ବାହା ନାହିଁ କରିଥିତେ बहाने करूँ तर रुस्ती मासे के तो नहीं खेती अरे घर लोग मरती ଆଉ ନାଇଁ ବାହାଘର କଲେ ଟାଙ୍ଗୁ ଫୋड़ ଦେଇତି ହେଲେ ବି ମୁଁ ତକନି ବାହାଇତି ଆରେ ଦୁନିଆର ଯଦି ମୁଁ ମିଳି ନାହିଁ ଥିତି ଖୋଜି ଖୋଜି ଜିତି କାହିଁ ଦିତେ ସେ କୋଡେ ବସ୍ତ ଯାତ୍ରା ଦିତି ସବୁ ପଡେ ଦିତି ହେଲେ ମୁଁ ତକନି ବାହାଇତି ହଁ ଏମିତି କଥା ହଁ ଯଦି ମୁଁ ଦୁନିଆରେ ଆସିନି ନାହିଁ ଥିତି ଯଦି ଜନ୍ମ ହିଁ ନାହିଁ ହେଇଥିତି ତ କାହାକୁ ବାହି ଦେଇଥ ଏ ବୁବା ମୁଇଁ ଆଗେ ତୁମକେ ନାଇଁ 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 ଯଦି ଆସି ତ ନାଇଁ ଜନ୍ମ ତୁ କାକେ ଆଉ ଜାଗାରେ ବାହାଇ ଜିତି ଆଉ ମୁଁ ଜାଣିଥିଲି ତୁମର କାହା ସାଙ୍ଗେ ଚକ୍କର ଅଛି ବୋଲି क्या करूं इसका क्या करूं मार भी नहीं सकता प्यार जो करता है मुझसे